हेलो साଙ୍ଗମାନେ କେମିତି ଅଛନ୍ତି? ଭାଇନାଙ୍କର ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତମ। ଭାଇନା ଦେଇଛନ୍ତି ଫ୍ୟାମିଲି ଭୋଜି। ଦେଖନ୍ତୁ ତାଙ୍କ ପିଲାମାନେ ଆଉ ତାଙ୍କ ସାଙ୍ଗସାଥି ଆଉ ତାଙ୍କର ଭାଇ ଆଉ ତାଙ୍କ ଭାଇ ବୋଉମାନେ ସବୁ ଅଛନ୍ତି। ଦେଖନ୍ତୁ କକେଇ ଏପଟେ ତେଲ ପକାଇଲେଣି ମାଛ ଭାଜିବା ପାଇଁ। ମାଛ ଗୋଳିଆଇକି ଥୋଇଗଲାଣି। ଆମ ବୁଢ଼ୀ ମା' ଯେଉଁ ଭାଇରାଲ୍ ହେଇଛି ଭିଡ଼ିଓରେ ଦେଖିପାରିଥିବା ତା'ର ଭିଡ଼ିଓ। ଏପଟେ ମାଛ ଛୋଟ ଛୋଟ ପିସ୍ ହେଇ କଟା ହେଇଛି। ଖୁଡ଼ି ଏପଟେ ପାଣି ପକାଇଲେଣି ରାଇସ୍ ପାଇଁ। ଏପଟେ ଭାଇନାଙ୍କ ବଡ଼ ପୁଅ ବଇଛନ୍ତି। ଏପଟେ ଆମର ବୁଦ୍ଧିଆ ବାପା ବଇଛନ୍ତି, ଚାନ୍ଦୁଦା ବଇଛନ୍ତି, ବିଶ୍ୱଦେଇ ବଇଛନ୍ତି। ସବୁ ଅଛନ୍ତି ଫ୍ୟାମିଲି ଲୋକ ଆଉ ବଇଛନ୍ତି ସବୁ ଆଉ। ବସିକି ବିଚାର ଚାଲିଛି ଆଉ ଗୋଟେ ମଟନ୍ ଭୋଜି କେଉଁଦିନ କରିବା ସେଇ କଥା ଚାଲିଛି ଆଉ। ଏପଟେ ମାଛ ଖାଇଲେ ଚିକେନ୍ ଖାଇଲେ କେଉଁଦିନ ମଟନ୍ ପାଳି ପଡ଼ିବ କରିବା ଆଉ ସେ କଥା ଚାଲିଛି ଆଉ। ଏପଟେ ମାଛ ଭଜା ହେଇଗଲା ତାରି ଭିତରେ। ଏପଟେ କକେଇ ଆମର ଝୋଳ ରେଡ଼ି କରିଦେଲେ। ତାପରେ ଗୋଟେ ବଡ଼ ଇଏ କରିଦେଲେ। ଆମ ଗାଁରେ ତ ଜାଣିଥିବେ ଚୁଲି ଖାଇବା ଭାରି ଟେଷ୍ଟ ଲାଗେ। ସେଇ ଲାଗି ଚୁଲିରେ ଚାଲିଛି ଆଉ। ଏପଟେ ଖୁଡ଼ି କହିଲେ ତମେ ଉଠ କରିପାରିବନି ମୁଁ କରୁଛି। ହେଇଗଲା ଏଇଠି ଦେଖ ରେଡ଼ି। ଏବେ ପିଲାମାନେ ନେଇକି ସବୁ ଖାଇବେ ସାଏଁ ସାଏଁ। ଏପଟେ ସବୁ ଚାଲିଲା ବିଚାର ଆଉ ନେଇ ଚାଲ